ଚେପ ଦେଉଛି ତୁ ପଦ ବନ୍ଦ କର ଦୁଇ ଜଣ ଯାକ ମିଶିକି ବାବୁରେ ଏଇ ଲୋକ ଆମ ବାଟ ଡେରଙ୍ଗ ବୋଲୁ କୀର୍ତ୍ତନ ଶିଖିବା ସେଇଠି ସେଠି ମା ମାନେ କୀର୍ତ୍ତନ କରୁଥିଲେ ନାଇଁ ମୁଁ ଟିକେ ବଜେଇବୁ ଟିକେ ସାହାଯ୍ୟ କରିବ ଯେହେତୁ ଯୁଦ୍ଧ ବିଷୟ ଯୁଦ୍ଧ ବିଷୟ ତେଣୁ ଯୁଦ୍ଧ ଆସିପାରି ଦବା ଆଉ କୃପା ହାସିଲା।
ଦ୍ରୌପଦୀର ବସ୍ତ୍ର ହରଣ କରିଛି, ସେ ପ୍ରତିଜ୍ଞା ପର୍ଯ୍ୟନ୍ତ ବି ମୋର ଯାଇନି। ବାଲି ଛିଞ୍ଚି ଥିଲା ମୋ ଭାରି ଅର୍ଜୁନ, ଯେ ଯେମିତି ବାଲିଟା ଫିଙ୍ଗି ଫିଙ୍ଗୁଛି ତର ସ୍ପିର ମାରିକି ତମ ବସ ବିପାଦ କରିଛ। ମୁଁ ଗଦା ବାଟିଥିଲି ବନ ପକା, ଗଦା କୁଟିକିରି ଭୁଇ ତଳେ ଆଇଥିଲି, ଏଇ ଗଦା ଦ୍ଵାରା ହିଁ ତମ ସହେ ଭାଇଥିବାରେ ଆଜି ଏତେ ଦିନରେ ହାବେ ଗୋଟେ ପଡ଼ିଛି। Look।
ଅନ୍ଧ
ପ୍ରତ୍ୟକ୍ଷ ବ୍ୟାସଙ୍କର ପରାମର୍ଶ ସମେତ ମାଙ୍କ ସାହାଡ଼ା ଗଛ ମୁଁ ବାହାରକୁ ଧୂର୍ତ୍ତ ରାଷ୍ଟ୍ର ବଞ୍ଚିଛି କେତେ ମାରୁ ଅଛୁ
ଯେତେ ରଥୀ ସାଥିରେ ପ୍ରଥମ ଥିଲେ ହାରେ କଣ ପାଇଁ ଏଇଟା ଗୋଟେ ପଏଣ୍ଟ ଆଜ୍ଞା ଲକ୍ଷ୍ୟ କରିବେ ଯେତେବେଳେ ସତଶୃଙ୍ଗ ପର୍ବତର ଭୀମ ଜନ୍ମ ଗ୍ରହଣ କଲେ ଗୁଇଠା ମାରି ଗୋଟାଏ ଶୃଙ୍ଗ ଭାଙ୍ଗି ଦେଇଥିଲେ ସେ ସତଶୃଙ୍ଗ ଅଭିଶାପ ଦେଇଥିଲେ ଯେହେତୁ ସବୁବେଳେ ଯୁଦ୍ଧରେ ହାରିବେ ତେଣୁ କୁନ୍ତୀଙ୍କ ପ୍ରାର୍ଥନା ସକାଶେ ସେ ବର ଦେଲେ ଯେ ଦ୍ୱିତୀୟ ଯଦି ମୋ ନାମ ଦ୍ୱିତୀୟ ଭାରତୀୟ ସ୍ମରଣ କରିବୁ ତାହେଲେ ଶହେ ଶୃଙ୍ଗର ବା ଶହେ ସିଂହର ବଳ ତ ପାଖରେ ଆସିବ ତେଣୁ ପ୍ରଥମ ଯୁଦ୍ଧରେ ଭୀମ ହାରିଲେ ଦ୍ୱିତୀୟ ଯୁଦ୍ଧରେ ଦୁଷାକୁ ମାରିବ ଗୋଟାଏ ପଦରେ ଶେଷ ଗୋଟା ପଦ ଆପଣଙ୍କ ଗାଁ ପାଖ କବି ପ୍ରସନ୍ନ ଦେହୁରୀ ବା ପ୍ରସାଦୀ ଦେହୁରୀ ଘଣ୍ଟେଇ ନାଳୀଙ୍କ ଘର ହେଲା ଘଣ୍ଟେଇ ନାଳୀ ତାଙ୍କ ଲେଖାର ଭଗବାନ ଛୁଟିଆ ପିଲାଟି ବହୁତ କବିଙ୍କର ଟିକେ ଟିକେ ଶିଖା ପୁଅ